ବ୍ୟାକ୍ଫୁଟ୍ରେ ମନ୍ମଥ ବିଜେଡି ସାଂସଦକୁ କରିଥିଲେ ଆକ୍ରମଣ। ଏବେ ଦଳର ସାଂସଦ ପ୍ରାର୍ଥୀ କର୍ମୀ ବୁଝୁନାହାନ୍ତି। ଭୁବନେଶ୍ୱର ଲୋକସଭା ଆସନକୁ ହାତେଇବା ପାଇଁ ବିଜେଡି ନିଜର କଳବଳ କୌଶଳ ଲଗାଇଥିଲେ ମଧ୍ୟ ଦଳର ସାଂସଦ ପ୍ରାର୍ଥୀ ମନ୍ମଥ ରାଉତରାୟଙ୍କ ଅତୀତର ଅପରାଧିକ କାର୍ଯ୍ୟ ଏବେ ତାଙ୍କ ପାଇଁ ମହଙ୍ଗା ସାବ୍ୟସ୍ତ ହେବାରେ ଲାଗିଛି। ବିଜେଡି ରାଜ୍ୟସଭା ସାଂସଦ ମୁନ୍ନା ଖାଁଙ୍କ ଉପରେ ଆକ୍ରମଣ ଘଟଣାରେ ସମ୍ପୃକ୍ତ ମନ୍ମଥଙ୍କୁ ଏବେ ଦଳ ନିଜର ସାଂସଦ ପ୍ରାର୍ଥୀ କରିଥିଲେ ମଧ୍ୟ ଦଳୀୟ କର୍ମୀମାନଙ୍କ ମଧ୍ୟରେ ତାଙ୍କର ଗ୍ରହଣୀୟତାକୁ ନେଇ ସାଧାରଣରେ ପ୍ରଶ୍ନ ଉଠିଛି। ଏପଟେ ମନ୍ମଥଙ୍କ ପିତା କଂଗ୍ରେସ ବିଧାୟକ ସୁର ରାଉତରାୟ ନିୟମିତ ଗଣମାଧ୍ୟମରେ ନାନାଦି ପ୍ରକାରର ବୟାନ ଓ ତାଙ୍କ ପାରିବାରିକ ଡ୍ରାମାକୁ ଭୁବନେଶ୍ୱର ସଚେତନ ଭୋଟର ସହଜରେ ହଜମ କରିପାରୁନଥିବା ଚର୍ଚ୍ଚା ହେଉଛି। ଜଟଣୀ ଥାନାରେ ରୁଜୁ ମାମଲା ଅନୁସାରେ ବିଜେଡିର ବର୍ତ୍ତମାନର ସାଂସଦ ପ୍ରାର୍ଥୀ ମନ୍ମଥ ନିଜର ଦୁଇ ଜଣ ସହଯୋଗୀଙ୍କ ସହ 2021 ଡିସେମ୍ବର 17 ତାରିଖରେ ଜଟଣୀ ବଜାରରେ ବିଜେଡି ରାଜ୍ୟସଭା ସାଂସଦ ମୁନ୍ନା ଖାଁଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼ କରିଥିଲେ। ଏହା ସହିତ ମାରଣାସ୍ତ୍ର ଧରି ଅଶାଳୀନ ଭାଷାରେ ଗାଳି ଗୁଲଜ ସହ ସାଂସଦଙ୍କ ଡ୍ରାଇଭରଙ୍କ ଗଳା ଚିପିଥିବା ନେଇ ଥାନାରେ ଅଭିଯୋଗ ହୋଇଥିଲା। ସାଂସଦ ମୁନ୍ନା ଖାଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ବାଣ୍ଟିବାକୁ ଯାଇଥିବା ବେଳେ ତାଙ୍କ ଗାଡ଼ି ଉପରେ ଏହି ଆକ୍ରମଣ ହୋଇଥିବା ଜଟଣୀ ଥାନାରେ ରୁଜୁ ଏଫ୍ଆଇଆର୍ରେ ଉଲ୍ଲେଖ ରହିଛି। ମନ୍ମଥ ଓ ତାଙ୍କ ଦୁଇ ସହଯୋଗୀଙ୍କ ନାଁରେ ଜଟଣୀ ପୁଲିସ ଆଇପିସିର ଧାରା 147 223 294 341 549 ମାମଲା ରୁଜୁ କରିଥିଲା। ଏହି କେସ୍ ନମ୍ବର 067/2021 ବୋଲି ଜଣାପଡ଼ିଛି। ତେବେ ମନ୍ମଥ ନିଜର ନାମାଙ୍କନ ପତ୍ର ସହ ଦେଇଥିବା ସତ୍ୟପାଠରେ ଏହି କେସ୍ ସମ୍ପର୍କରେ କିଛି ଉଲ୍ଲେଖ କରିନାହାନ୍ତି କି କେସ୍ ଏବେ କେଉଁ ସ୍ଥିତିରେ ତାହା ବି ଜଣାପଡ଼ିନି। ସେହିପରି ଚଳିତ ମାସ 8 ତାରିଖରେ ନିର୍ବାଚନୀ ଶୋଭାଯାତ୍ରା ବେଳେ ଜଟଣୀର ବିଜେଡି ପୌରାଧ୍ୟକ୍ଷ ଅନନ୍ତ ବେହେରାଙ୍କ ଉପରେ ସୁରଙ୍କ ସମର୍ଥକମାନେ ଆକ୍ରମଣ କରିଥିଲେ। ଏନେଇ ଥାନାରେ ମଧ୍ୟ ଶ୍ରୀ ବେହେରା ଲିଖିତ ଅଭିଯୋଗ କରିଥିଲେ। ସୁର ଓ ତାଙ୍କ ପୁଅ ମନ୍ମଥ ଏଭଳି କାର୍ଯ୍ୟକଳାପକୁ ନେଇ ଜଟଣୀରେ ଏବେ ବିଜେଡି ଭୋଟ ଦୁଇଫାଳ ହୋଇଯାଇଛି। ସୁରଙ୍କ ସମର୍ଥକମାନେ ବିଜେଡି ବିଧାୟକ ପ୍ରାର୍ଥୀ ବିଭୂତି ବଳବନ୍ତ ରାୟଙ୍କୁ ଭୋଟ ନ ଦେଇ କଂଗ୍ରେସ ପ୍ରାର୍ଥୀ ସନ୍ତୋଷ ଜେନାଙ୍କୁ ଦେବ ବୋଲି କହିଥିବା ଚର୍ଚ୍ଚା ହେଉଛି। ବିଭୂତି ଓ ସୁରଙ୍କ ଗୋଷ୍ଠୀ ମଧ୍ୟରେ ଚାଲିଥିବା ଛକାପଞ୍ଝା ଯୋଗୁଁ ବିଜେଡିକୁ ଜଟଣୀରେ ବେଶ୍ କ୍ଷତି ସହିବାକୁ ପଡ଼ିବ ବୋଲି ଦଳୀୟ ମହଲରେ ଆଶଙ୍କା କରାଯାଇଥିବା ଜଣାପଡ଼ିଛି। ଏସବୁ ବ୍ୟତୀତ ମନ୍ମଥ ତାଙ୍କ ପତ୍ନୀଠୁ 2010 ଦୂରେଇ ରହୁଥିବା ନେଇ ନିର୍ବାଚନୀ ସତ୍ୟପାଠରେ ଉଲ୍ଲେଖ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ପତ୍ନୀଙ୍କୁ ମାସିକ କ୍ଷତିପୂରଣ ଦେଉନଥିବା ସୂଚନା ମିଳିଛି। ଏପରିକି ଏହି ମାମଲା ଏବେ ବି କୋର୍ଟରେ ବିଚାରାଧୀନ ରହିଥିବା ଜଣାପଡ଼ିଛି। ମନ୍ମଥ ତାଙ୍କ ପତ୍ନୀଠୁ 14 ଧରି ଅଲଗା ରହିଥିବା ବେଳେ ମାନବିକତା ଦୃଷ୍ଟିରୁ ମାସିକ କ୍ଷତିପୂରଣ ନଦେବା ଏବଂ ଗଣମାଧ୍ୟମକୁ ପତ୍ନୀଙ୍କ ସହ ସମ୍ପର୍କକୁ ନେଇ ମିଛ ସପେଇ ଦେବାକୁ ମଧ୍ୟ ଭୁବନେଶ୍ୱରର ସଚେତନ ଭୋଟର ସହଜରେ ଗ୍ରହଣ କରୁନଥିବା ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଦୁର୍ଗା ଏସ୍ ଟିଭି।